ଦିନେ ଗୋଟେ ଝିଅ ସର୍ଟ ଡ୍ରେସ୍ ପିନ୍ଧି କଲେଜ ଯିବାକୁ ବାହାରିଲା। ତାକୁ ଏମିତି ଡ୍ରେସ୍ରେ ଦେଖି ତା ବାପା ତାକୁ କହିଲେ, "ଆରେ, ଇଏ କ'ଣ? ତୁ କ'ଣ ଏମିତିକା ଡ୍ରେସ୍ ପିନ୍ଧି କଲେଜ ଯିବୁ?" ଝିଅଟି ବାପ କଥାରେ ରାଗିଗଲା ଆଉ ରାଗିକି ବାପାଙ୍କୁ କହିଲା, "ତମେ ପୁଅ ଝିଅ ଭିତରେ ଫରକ କରୁଛ। ତମ ପୁଅମାନେ ଯାହା ପିନ୍ଧିଲା ବେଳକୁ ତ ତାଙ୍କୁ ତମେ କିଛି କହୁନା। ସିଏ ଯେତେବେଳେ ଯୁଆଡ଼େ ଚାହୁଁଛନ୍ତି ଯାଉଛନ୍ତି। ତାଙ୍କୁ ତ ତମେ କେତେବେଳେ ଅଟକଉନା। ସବୁ କଥାରେ ତମେ ମୋତେ କ'ଣ ପାଇଁ ଅଟକଉଛ? ମୁଁ ଗୋଟେ ଝିଅ ବୋଲି ତମେ ମୋତେ ଭଲ ପାଉନା, ଅନ୍ତର ପାନ୍ତର କରୁଛ।" ବାପା ଝିଅକୁ ପାଖରେ ଡାକି ବସେଇଲେ ଆଉ ପଚାରିଲେ, "ଆଚ୍ଛା କହିଲୁ, ଲୁହାକୁ ଆମେ କେଉଁଠି ରଖୁଛୁ?" ଝିଅଟି କହିଲା, "ଲୁହାରେ କ'ଣ ଅଛି? ଯେଉଁଠି ନାହିଁ ଆମେ ସେଠି ରଖିଦେବା, ତାକୁ କିଏ ନେବ?" ସେଠୁ ପୁଣି ଥରେ ବାପା ପଚାରିଲେ, "ଆଚ୍ଛା କହିଲୁ, ଆମେ ସୁନାକୁ କେଉଁଠି ରଖୁଛନ୍ତି?"